ଇଲେକ୍ସନ୍ କେମିତି ଜିତିବା, କେମିତି କ'ଣ କରିବା, ମସ୍ତ ହେଇଛି। ଯାହାକୁ ଭଲ ଲାଗିଲାନି କିଛି ଇସ୍ୟୁ ନାହିଁ, ଆସିନଥାନ୍ତେ ବେଟର ହେଇଥାନ୍ତା। ବାବୁସାନ ଫିଲ୍ମ ମାନେ ମସ୍ତ ହେଇଛି। ଆଚ୍ଛା, କେଉଁ ପାର୍ଟ ବେଶୀ ଭଲ ଲାଗିଲା? ନାଲି ଶାଢ଼ୀ ଗୀତଟା ମୋତେ ମସ୍ତ ଲାଗିଛି। ଆଚ୍ଛା, ଗୀତରେ ଯେଉଁ ପିଲା ଏନ୍ଜୟ କରୁଥିଲେ ଏଠି ଆପଣ ଡିଷ୍ଟର୍ବ ହେଲେନି? ନାଇଁ, ସେମିତି ପିଲାଙ୍କୁ ଆସୁଛନ୍ତି ଏନ୍ଜୟ କରିବା ପାଇଁ, ଏନ୍ଜୟ କର, କାହିଁକି ଡିଷ୍ଟର୍ବ କରିବେ? ଆପଣ କେତେ ଏନ୍ଜୟ କରିଛନ୍ତି ସେ ଗୀତ? ବହୁତ ଏନ୍ଜୟ କରିଛି, ବହୁତ ଭଲ ଲାଗିଲା। କେଉଁ ପାର୍ଟଟା ବେଶୀ ଭଲ ଲାଗିଲା? ସବୁ ତ ମାନେ ଫାର୍ଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ତ। ଗୀତ ଗୁଡ଼ା କେତେ ଏନ୍ଜୟ କଲେ? ବହୁତ ଭଲ ଲାଗିଲା, କିନ୍ତୁ ହୋ ହାଲା ହଉଥିଲା, କିନ୍ତୁ ହଁ ଟିକେ ଶୁଭିଲାନି ଆଉ। ହଁ, ବଢ଼ିଆ ଲାଗିଲା, ସବୁ ଭଲ ଲାଗିଲା ଆଉ। ଆଜ୍ଞା, ସବୁ ଭଲ ଲାଗିଲା। ଆଚ୍ଛା, ସେ ଯେତେବେଳେ ପଖାଳ କଂସାରେ ଭାତ ଅଣ୍ଡାଳୁଥିଲେ, ଭାତ ନଥିଲା, ସେଇ ସିନ୍ଟା କେମିତି ଲାଗିଲା? ହଁ, ସେଇଟା ବଢ଼ିଆ ଲାଗିଲା, ବହୁତ ଭଲ ଲାଗିଲା। କେଉଁ ପାର୍ଟ ବେଶୀ ଭଲ ଲାଗିଲା? ଏଇ ଇଲେକ୍ସନ୍ ଉପରେ ଚାଲିଛି, ଯେଉଁଟା ଭଲ ଲାଗିଲା ଆଉ। ଆଚ୍ଛା, ଇମୋସନାଲ୍ ପାର୍ଟ କେତେ ଥିଲା? ସବୁ ତ ମାନେ ଭଲ ଲାଗିଲା ଆଉ। ଆଚ୍ଛା, ଗୀତକୁ କେତେ ଏନ୍ଜୟ କଲେ? ବହୁତ ଭଲ ଲାଗିଲା, ହଁ ମାନେ ପୁରା ଏନ୍ଜୟ ରହିଲା। ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପୁରା ଆମେ ଏନ୍ଜୟ କଲୁ। ପୁରା କମେଡ଼ି ଥିଲା, ସାଙ୍ଗରେ ବାବୁସ୍ତାନ ସାର୍ ବସିଥିଲେ, ମ୍ୟାଡ଼ାମ୍ ବି ବସିଥିଲେ, ଆମକୁ ଆହୁରି ଏଣ୍ଟରଟେନ୍ ଲାଗିଲା ଆଉ ବହୁତ ଖୁସି ଲାଗିଲା। ବହୁତ ବଢ଼ିଆ ହେଇଛି ପିକ୍ଚର୍, ଆଉ ବହୁତ କ୍ଲିକ୍ କରିବ ପିକ୍ଚର୍ ଏଥରକ। ଗୀତ ମାର୍ଜିନାଲ୍ ଚଳିବ, ଗୋଟେ ଗୀତ ଲାଷ୍ଟ ଲାଲ୍ଟ ଗୋଟେ ଗୀତର ବହୁତ ଭଲ ଲାଗିଲା ଆଉ ଏଣ୍ଟର ପିଲା ଆମେ ବହୁତ ନାଚିଛୁ, ଅନ୍ୟମାନେ ବି ବହୁତ ନାଚିଛନ୍ତି। ସମସ୍ତେ ଆଜି ପିକ୍ଚର୍ ଦେଖନ୍ତୁ, ରଜକୁ ଏନ୍ଜୟ କରନ୍ତୁ। ମୁଭି ଦେଖିଲେ କ'ଣ ଏକ୍ସପିରିଏନ୍ସ ରହିଲା? ବହୁତ ବଢ଼ିଆ ଲାଗିଲା, ବିଲକୁଲ ବି ବୋର୍ ନାହିଁ, ଆଉ ସମସ୍ତେ ବି ଏଇଟା ଦେଖିପାରିବେ, ଛୋଟ ପିଲା ବଡ଼ମାନେ, ବହୁତ ବହୁତ ବୋର୍ ଲାଗିଲା। ଆଚ୍ଛା, ଏମିତି କିଛି ଟିପିକାଲ୍ ସିନ୍ ଅଛି ଯେଉଁଥିରେ ଆମେ ଫ୍ୟାମିଲିଙ୍କ ସହିତ ଦେଖି ମାନେ ଦେଖିବାକୁ ଟିକେ ଅଡୁଆ ଲାଗେ? ନା ନା, ବିଲକୁଲ ନାହିଁ, ବହୁତ ବଢ଼ିଆ ଲାଗିଲା। ଆଚ୍ଛା, ଆମେ କହିପାରିବା ରଜର ଖୁସିର ଗୋଟେ ଏଇଟା ପାର୍ଟ ହେଇପାରିବ? ୟେସ୍। ଆଚ୍ଛା, ଆଉ ଗୋଟେ କଥା, ମାନେ ଦର୍ଶକ ଯେଉଁ ଓଡ଼ିଆ ମୁଭିକୁ ମୁହଁ ଫେରେଇ ନେଇଥିଲେ, ତ ଏଇ ଫିଲ୍ମ ଆପଣଙ୍କୁ ଲାଗୁଛି କିଛି ମାନେ କ୍ଲିକ୍ କରିବ ବୋଲି? ବିଲକୁଲ। ଆଚ୍ଛା, କେଉଁ ପାର୍ଟ ବେଶୀ ଭଲ ଲାଗିଥିଲା ଆପଣ? ବାବୁସାନଙ୍କ ରୋଲ୍ ବହୁତ ବଢ଼ିଆ ଲାଗିଲା, ରୋଲ୍ ବହୁତ ବଢ଼ିଆ, ବହୁତ ବଢ଼ିଆ ଲାଗିଲା। ଆଚ୍ଛା, ସାଇଡ଼୍ରେ ଯେତେ ସବୁ କ୍ୟାରେକ୍ଟର ଥିଲେ ସମସ୍ତେ ଅଲ୍, କେଉଁ ଗୀତକୁ ବେଶୀ ଏନ୍ଜୟ? ରଙ୍ଗବତୀ। ଆଜ୍ଞା, କ'ଣ ସେ ଗୀତଟା? ଲାଲ୍ ଟଟ୍। ଆଚ୍ଛା, ଯୋଉ ପିଲାମାନେ ନାଚୁଥିଲେ ଆପଣ ଡିଷ୍ଟର୍ବ ହେଲେନି? ନାଇଁ ନାଇଁ, ବିଲକୁଲ ବହୁତ ଏନ୍ଜୟ କଲୁ। ଧନ୍ୟବାଦ ମ୍ୟାଡ଼ାମ। ଓକେ, ମୁଭି ତ ବହୁତ ଫ୍ୟାମିଲିଆର ଥିଲା, ସମସ୍ତେ ପୁରା ଏନ୍ଜୟଫୁଲ୍ ଥିଲା, ବୋରିଂ ଟୋଟାଲ୍ ନଥିଲା, ଆଉ ଫୁଲ୍ ଏନ୍ଜୟ। ଆଉ ରଜ ପାଇଁ ଯେଉଁ ମୁଭି ଦରକାର ଥିଲା ଓଡ଼ିଶା ଲୋକଙ୍କର, ଏଇଟା ହେଉଛି ରଜର ବୋଧେ ସୁପର ଡୁପର ହିଟ୍ ହେବ ଏ ଫିଲ୍ମ। ନାଇଁ ନାଇଁ, ଏଇ ମୁଭିଟା ଗୋଟେ ମାନେ ଶିକ୍ଷଣୀୟ ଜିନିଷ ଥିଲା, ପାଠ ପଢ଼ି ନ ଶିଖିଥିଲେ କେମିତି ମାନେ ହଇରାଣ ହେବାକୁ ପଡ଼େ, କେମିତି ମାନେ ଏଜୁକେସନ୍ର ମାନେ ଇମ୍ପୋର୍ଟାନ୍ସଟା ଏଇ ଫିଲ୍ମରେ ଥିଲା ଆମେ ଦେଖିବା ପାଇଁ। ନାଇଁ, ସେଇଟା ତ ଏକ ମେସେଜ୍ ଥିଲା, କିନ୍ତୁ ରାଜନୀତିରେ ସବୁ ଜିନିଷ ଜାଣିବାର ଦରକାର, ଆମେ ଯଦି ଜ୍ଞାନ ନଥିବ ମାନେ ଅଜ୍ଞାନ ଉପରେ ଆମକୁ ଲୋକମାନେ କେମିତି ଠକି ଦେଉଥିଲେ, ସବୁ ପ୍ରକାର ଆମ ପାଖକୁ ନେଇଯାଉଥିଲେ, ଲୋକମାନେ କେତେ ହଇରାଣ ହେଉଥିଲେ ସେ ଜିନିଷ ଆମେ, କିନ୍ତୁ ଆମେ ଯେତେବେଳେ ପାଠ ପଢ଼ି ଏଜୁକେସନ୍ ଇଏ କରିପାରିଲୁ, କେମିତି ଲୋକମାନଙ୍କର ଉନ୍ନତି କରିପାରିଲୁ, ଇଏ କଲୁ, ପଲିଟିକାଲରେ କ'ଣ ଘଟୁଛି ସେଇଟା ପୁରା ଇଏ ଫିଲ୍ମରେ ପୁରା ରିଅଲ ଷ୍ଟିକ୍ ଆଉ ଟ୍ରୁ ଫ୍ୟାକ୍ଟ ଥିଲା। କେଉଁ ପାର୍ଟକୁ ଆପଣ ରିଲେଟ୍ କରିଲେ? ରିଲେଟ୍ ସବୁ ଫିଲ୍ମର ତ ସବୁ ସିନ୍ ଭଲ ଥିଲା, ଏବେ ଫ୍ୟାମିଲିଆର ଫିଲ୍ମ କିଛି ବୋରିଂ ନାହିଁ, ଛୋଟ ଛୁଆ କତୁରୁ ଆବଳ ବୃଦ୍ଧ ବନିତା ସମସ୍ତେ ଫିଲ୍ମକୁ ଏନ୍ଜୟ କରୁଥିଲେ, ଆମର ତ ଆମର ଫ୍ୟାମିଲି ପୁରା ହୋଲ୍ ଆସିଥିଲା ଯେ ଫିଲ୍ମ। ଯେଉଁ ଦର୍ଶକମାନେ ଦେଖିନାହାନ୍ତି ତାଙ୍କୁ କ'ଣ? ଦର୍ଶକମାନଙ୍କୁ କହୁଛି ଏ ଓଡ଼ିଆ ଫିଲ୍ମ ନିଶ୍ଚୟ ଆସନ୍ତୁ ଏବଂ ପୁରା ଆସିକି ଫୁଲ୍ ଏନ୍ଜୟ କରନ୍ତୁ, ଆଉ ଏଇଠି ବହୁତ ଶିକ୍ଷଣୀୟ ଅଛି, ଏଇଟା ଫ୍ୟାମିଲିଆର ଫିଲ୍ମ, କିଛି ମାନେ ଆମର ଖରାପ ସିନ୍ ନାହିଁ, କିଛି ଭଲ ମାନେ ଏନ୍ଜୟ ଫୁଲ୍ କରିପାରିବେ। ଧନ୍ୟବାଦ ସାର୍, ଭୁଲ ମଧ୍ୟ ସମୟ। ଥ୍ୟାଙ୍କ ୟୁ।